ଆମର ଓଡ଼ିଶାର ଯୋଉ କଲଚର ରହିଛି ସେହି ଅନୁସାରେ ହେଠି ରୀତି ନୀତି ହୁଏ, ପୂଜା ଅର୍ଚ୍ଚନା ହୁଏ। ପ୍ରତିବର୍ଷ ସେମାନେ ପଣ୍ଡିତ ମାନଙ୍କୁ ଓଡ଼ିଶାରୁ ମଧ୍ୟ ଡକେଇଥାନ୍ତି, ପଣ୍ଡିତ ମାନେ ଓଡ଼ିଶାରୁ ଆସନ୍ତି। ବହୁତ ଭବ୍ୟ ଆକାରରେ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲୋକଙ୍କ ପାଖରେ ସମୟର ଅଭାବ ରହୁଛି, ଛୋଟ ପୂଜା ହଉଛି, କିନ୍ତୁ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି। ସିଧା ଆଲୋଚନା କରିବା, ନନା ଚ୍ୟାନେଲକୁ ସ୍ୱାଗତ କରିବି। ଅର୍ଗସରୁ ମଧ୍ୟ ଆପଣଙ୍କୁ ପୂଜାର ଶୁଭେଚ୍ଛା। କ'ଣ କହିବେ, ସକାଳୁ ସକାଳୁ କେତେ ପୂଜା ହେଲାଣି, କେତେ ବ୍ରତଧାରୀ ରହିଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି? 100-200 ଜଣ ହେଇଗଲେ ନାଇଁ ବାର୍ତି ମାନେ, ଆଉ ଭଲ ପୂଜା ଚାଲିଛି। ଆମ ଅନୁଷ୍ଠାନର ସବୁ ଯେ ଯେ ନିୟମ ସବୁ ଏଠି ସବୁ ମାନୁଛନ୍ତି। ଏତେ ଦୂରିଆରେ ରହିକି ବି ସେ ଓଡ଼ିଶାର ସବୁ ପକଳିକ ଯେତେ କଳ୍ପନା ଅଛି ଯାହା ଅଛି ସବୁ ଏଠି ରୀତିନୀତି ଉପରେ ଚାଲିଛି। ସାର୍ ପୂଜା କରୁଛନ୍ତି, ଦିଲ୍ଲୀ ଆସିଛନ୍ତି, ଆପଣଙ୍କୁ ଆମନ୍ତ୍ରିତ କରାଯାଇଛି, କେତେ ଖୁସି ଅଛି? ବହୁତ ଖୁସି ଅଛି। ମୁଁ ବମ୍ବେ ବି ଆଗଥର ଯାଇଥିଲି, କିନ୍ତୁ ଲୋକମାନେ ବି ସେଠି ବି ହେଇଥିଲେ। ଓଡ଼ିଆ ମାନଙ୍କର ବହୁତ ଠାକୁରଙ୍କ ପ୍ରତି ଭଲ ପାଇବା ଆଉ ଶ୍ରଦ୍ଧା ଭକ୍ତି ବହୁତ ଅଛି। ଦେଖିପାରୁଥିବେ ବର୍ତ୍ତମାନ ପୂଜା ଚାଲିଛି। ଆଜ୍ଞା ଭାଇ, କ'ଣ କହିବେ, କେମିତି ପୂଜା ଆୟୋଜନ କରୁଛନ୍ତି? ପ୍ରତିବର୍ଷ ଭବ୍ୟ ଆକାରରେ କରନ୍ତି, କେମିତି ଆୟୋଜନ କରୁଛନ୍ତି? ଆଜ୍ଞା, ଇଏ ପୂଜା ଆମର 25 ବର୍ଷ, ଇଏ ବର୍ଷ ହେଲା 25 ବର୍ଷ। ଆମେ ପୂଜା ଆରମ୍ଭ ହେବା ଆଗରୁ 2 ମାସ ଆଗରୁ ଆମେ ବହୁତ ମାତ୍ର ସଂଘର୍ଷ, ଆମର ଯେଉଁ କମିଟିର ସଦସ୍ୟ ଅଛନ୍ତି ସବୁ ପରିଶ୍ରମ କରି ଆମେ ମାଆଙ୍କର ପୂଜା ପାଇଁ କେମିତି ଭଲ ପୂଜା ହେବ। ପୂଜା ସାଥିରେ ଭଣ୍ଡାରା, ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଭଣ୍ଡାରା ବିତରଣ, ସକାଳୁ 11ଟାରୁ ରାତି 11ଟା ଯାଏଁ ଭଣ୍ଡାରା ବିତରଣ ଇଭେଣ୍ଟ। ସନ୍ଧ୍ୟା ଟାଇମ୍ରେ ଆପଣ ଓଡ଼ିଶା ଯେମିତି ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ପୁଣି ତାଙ୍କର ଛୋଟ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ସିଏ ପ୍ରତ୍ୟେକ ଦିନ ଆମର 4 ଦିନ କାଳ ଚାଲିବ। ସେ ମା ଆପଣ ଓଡ଼ିଶାରେ ପୂଜା କରିଥିବେ, ଦିଲ୍ଲୀରେ ପୂଜା କରୁଛନ୍ତି, ଦିଲ୍ଲୀରେ ପୂଜା କେମିତି ଏନ୍ଜୟ କରୁଛନ୍ତି, ଓଡ଼ିଶାର ମାହୋଲ ଆପଣଙ୍କୁ ଏଠି ମିଳୁଛି? ହଁ, ଓଡ଼ିଶାର ମହଲ ତ ଏଠି ଭଲ ଭାବରେ ଅଛି, ବହୁତ ଓଡ଼ିଶାବାସୀ ଲୋକ ଏଠି ଅଛନ୍ତି। ଯାହା ହଉ ବହୁତ ଖୁସି ଲାଗୁଛି, ଆଜି ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ଆରମ୍ଭ ହବ, ବହୁତ ଲୋକ ମାନେ ସମାଗମ ଏଠି, ଖୁସି ଲାଗୁଛି। ଆଉ ଜୟ ଜଗନ୍ନାଥ, ଆମ ଓଡ଼ିଆ ପିଲାମାନେ ଏଇଠି ବହୁତ ଭକ୍ତି ସହିତ ପୂଜା କରୁଛନ୍ତି। 25 ବର୍ଷ ହେଇଗଲା, ମୁଁ ବି ଆସୁଛି, ପ୍ରତିବର୍ଷ ମୁଁ ଆସୁଛି, ନୂଆ ଆସି ରହିପାରେନି, ମତେ ଭଲ ଲାଗେନି। ଆଉ ଆମର ଓଡ଼ିଶାର ଝିଅ ବୋହୂ ମାନେ ସବୁ ବ୍ରତ ରଖନ୍ତି, ବହୁତ ଭକ୍ତି ସହସାରେ ଆସନ୍ତି ସବୁଦିନ ପାଇଁକି, ମୁଁ ବି ଆସିଛି। ଭାଇ ଆପଣ କ'ଣ କହିବେ, କେମିତି ପୂଜାକୁ ଏନ୍ଜୟ କରୁଛନ୍ତି, ଆପଣ ନିଜେ ମଧ୍ୟ ପୂଜାରେ ବସ? ପୂଜା ଭଲ ରହୁଛି ଆଜ୍ଞା, ମାତା ରାଣୀଙ୍କ ପାଇଁ, ଆଉ ଆମ 2 ମାସ ପାଇଁ ଆମକୁ 2 ମାସ ପାଇଁ ଆମେ ଇଏ କରୁଛୁ, ବହୁତ ମିଶିକି ଆମ ଯେତେ କମିଟି ବାଲା 100 ମେମ୍ବର କରିକି ଆମେ ଭଣ୍ଡାର କରୁଛୁ, ଲୋକ ଆସୁଛନ୍ତି, ଲୋକ ଖାଉଛନ୍ତି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ଆମେ ଓଡ଼ିଶା ଯାଇ ପୂଜା ଏନ୍ଜୟ କରିପାରୁନୁ, ଏଇଠି ଆମେ ପୂଜା କରି ଓଡ଼ିଶାକୁ ମନେ ପକାଉଛୁ, ଆମେ ଭାବୁଛୁ କି ଆମେ ସବୁଠି ମା ସବୁଠି ଅଛନ୍ତି, ତେଣୁ ଏଇଟା 25 ବର୍ଷ ହେଇଗଲା, 25 ବର୍ଷରେ ଆମେ ସମସ୍ତଙ୍କ ସହଯୋଗରେ, ଆଉ 25 ବର୍ଷ ମାନେ ଆମେ ହେଉଛୁ 3rd ଜେନେରେସନ। ବହୁତ ବଡ଼ ଆକାରରେ ହଉଥିଲା ଆଗରୁ, ଯାତ୍ରା ଫାତ୍ରା ପଡୁଥିଲା, କଲଚରାଲ ଇଭେଣ୍ଟ ହଉଥିଲା, ବର୍ତ୍ତମାନ ଛୋଟ ହେଇଯାଇଛି ପୂଜା, ମାନେ କ'ଣ ଆଗାମୀ ଦିନରେ ଆକୁ ଆହୁରି ବଢ଼ାଇବା ପାଇଁ ଇଚ୍ଛା ରଖିଛନ୍ତି? ଆଗରୁ ତ ବହୁତ ମାନେ ପରମିଶନ ଆଡମିଶନ ମିଳିଯାଉଥିଲା, ଏବେ ପରମିଶନ ମିଳୁନାହିଁ, କରୋନା ପରେ ସେଟା ତ ପୁରା ଷ୍ଟ୍ରିକ୍ଟଲି ବ୍ୟାନ୍ ହେଇଯାଇଥିଲା, ଏବେ ଯାହା ହଉ କରୋନା ପରେ ଟିକେ ଭାବେ ଅନେକ ସମସ୍ୟା ଭିତରେ ବି ସେମାନେ ପୂଜା କରୁଛନ୍ତି, ଏକଜୁଟ ହେଇଛନ୍ତି। ଆପଣ ଦେଖୁଥିଲେ ନିବେଦିତା, ଇଏ ହଉଛି ନଇଡା ସେକ୍ଟର 15 କଳିଙ୍ଗ ଦୁର୍ଗା ପୂଜା କମିଟିର ଦୃଶ୍ୟ। ପୂଜା ଚାଲିଛି, ପଣ୍ଡିତ ମାନେ ପୂଜା କରୁଛନ୍ତି, ସନ୍ଧ୍ୟାରେ ମଧ୍ୟ କଲଚରାଲ ଇଭେଣ୍ଟ ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।